ନମସ୍କାର, ଆଜି ବନେଇବା ଇଲିଶି ମାଛ ଫୁଲକୋବି ତରକାରୀ। ତ ଏଇଭଳି ଭାବେ ମୁଁ ଯେମିତି ବନାଉଛି, ଆପଣ ଥରେ ବି ବନେଇକି ଖାଆନ୍ତୁ, ଜାଣିପାରିବେ ଏଇ ତରକାରୀର ଟେଷ୍ଟ କେମିତି ଲାଗେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ମୁଁ ଅଧ କିଲୋ ଇଲିଶି ମାଛକୁ ଭଲ ଭାବେ ଧୋଇ ଦେଇକି ହଳଦୀ ଆଉ ଲୁଣ ଦେଇ ଦେଇକି ଭଲ ଭାବେ ଗୋଳେଇ ଦେଇଛି। କଡ଼େଇରେ ତେଲ ଗରମ କରିକି ସବୁ ମାଛ ଗୁଡ଼ାକୁ ଆମେ ଭାଜି ନେବା। ତ ଗୋଟେ ଗୋଟେ କରିକି ମୁଁ ଏଇଠି ଭାଜୁଛି। ତ ଏଇପରି ଭାବେ ଭାଜିବେ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ମାଛ ଏଇଠି ହେଇଯାଇଛି। ତାପରେ ବାହାର କରିକି ନେକ୍ସଟ ମାଛଟା ଭାଜିବା। ଏଇଠି ମୁଁ ସବୁ ମାଛ ଭାଜି ନେଇଛି ଭଲ ଭାବରେ। ଦେଖନ୍ତୁ, ଫୁଲକୋବି ଆଳୁକୁ ବି ଭଲ ଭାବେ ଧୋଇ ଦେଇକି କାଟିକି ରଖିଛି, ତାକୁ ବି ଆମେ ଭାଜିଦେବା। ଯେହେତୁ ଭିଡ଼ିଓ ଲଙ୍ଗ୍ ହେବ, ମୁଁ ତା ଭଜାଟା ଆଉ ଦେଖେଇ ପାରିନି। ଆପଣମାନେ ଏଇପରି ଭାବେ ଭାଜିବେ। ଏବେ ଆମେ କଟା ପିଆଜ ତେଲରେ ଭାଜିବା। ଦେଖନ୍ତୁ, ଏଇଠି ବି ପିଆଜ ଆମର ଭଲ ଭାବେ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତ ତାକୁ ଟିକେ ଏପଟ ସେପଟ କରିଦେବା, ଆଉ 5 ମିନିଟ୍ ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ପକାଇଦେବା। ତ ତାକୁ ବି ଆମେ ଭଲ ଭାବେ କଷିବା 15-20 ମିନିଟ୍। ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଟମାଟୋ ଦେବା। ତ ଟମାଟୋକୁ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ବି ପକାଇଦେବା। ତ ତାପରେ ତାକୁ ଭଲ ଭାବେ ଏପଟ ସେପଟ କରିକି ମସଲା ମିନିମମ୍ 20-25 ମିନିଟ୍ କଷିବା। ସେଥିରେ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବେ ଘୋଡ଼େଇ ଘୋଡ଼େଇ କଷିବା। ତାପରେ ଆମେ ବାହାର କରିକି ଢାଙ୍କୁଣୀ ତାକୁ ଆଉ ଟିକେ ସମୟ ଖୋଲାରେ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଏଇଠି ମସଲା ହେଇ ଆସିଲାଣି। ତ ଏବେ ଆମେ ଆମ ଅନୁସାରେ ପାଣି ଦେବା। ତ ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ତ ମୋତେ ବାସ୍ ଟିକେ ଗ୍ରେଭି ରହିଥିବା ଦରକାର, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି, ମାନେ ଯେମିତିକି 20-25 ମିନିଟ୍ ଫୁଟିଲା ପରେ ଆଉ ଅଳ୍ପ ଟିକେ ଟିକେ ଗ୍ରେଭି ଥିବ, ବାସ୍ ସେଇଭଳିଆ ମୁଁ ପାଣି ଦେଇଛି ଏଇଠି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ଫୁଲକୋବି ଆଉ ମାଛ, ସବୁକୁ ଆମେ ଏକାଥରେ ପକାଇଦେବା। ଏଇଠି ମୁଁ ଫୁଲକୋବି ଆଳୁକୁ ଆଗ ପକାଇଦେଲି, କାହିଁକିନା ମାଛ ଗୁଡ଼ା ଭାଙ୍ଗିଯିବ। ତା ଉପରେ ସଜେଇ ସଜେଇ ଗୋଟେ ଗୋଟେ ମୁଁ ମାଛ ଦେବି, ଯେଉଁଟାକି ଇଲିଶି ମାଛଟା ଆଉ ଭାଙ୍ଗିବନି, ସେଇଭଳି ଗୋଟା ହେଇକି ରହିବ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ପକାଇ ସାରିଛି। ତାପରେ ଆମେ ମିନିମମ୍ 20-25 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଫୁଟେଇବା। ତ ଏଇଠି ଆମର ହେଇ ଆସିଲାଣି 25-30 ମିନିଟ୍। ତ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଏତିକି ହିଁ ଝୋଳ ରଖିଛି, କାହିଁକିନା ବେଶୀ ଝୋଳ ମୁଁ ରଖେନି। ତେବେ ଚାଲନ୍ତୁ ବାଢ଼ିବା।